Hello my dear student, welcome back to my YouTube channel Sona Classes। ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଜୋଗ୍ରାଫି ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳ, ପ୍ରଥମ ପାଠ ଅରଣ୍ୟ ସମ୍ବଳ। ଆଜିର ଟପିକ୍ ହେଉଛି ଅରଣ୍ୟ ସମ୍ବଳର ସଂରକ୍ଷଣ। ଦେଖ ପିଲାମାନେ, ଦେଶର ସମୁଦାୟ କ୍ଷେତ୍ରଫଳର ଏକ ତୃତୀୟାଂଶ ମାନେ 1/3 ଭୂମିରେ ଅରଣ୍ୟ ରହିବା ଆବଶ୍ୟକ ବୋଲି କୁହାହେଉଛି। ତ ଏହା ପାର୍ବତ୍ୟାଞ୍ଚଳରେ ସମୁଦାୟ ଭୂମିର 60% ଏବଂ ସମତଳ ଭୂମିରେ 20% ରହିବା ଉଚିତ କହୁଛି। ନଦୀ ଓ କେନାଲ କୂଳରେ ଏବଂ କୃଷି ଅନୁପଯୋଗୀ ଭୂମିରେ ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି କରିବା ଆବଶ୍ୟକ ବୋଲି କହୁଛି। ତାପରେ ଦେଖ ପିଲାମାନେ, ଅରଣ୍ୟକୁ ଶାସକୀୟ ଦୃଷ୍ଟିକୋଣରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ ଗୋଟେ ହେଲା ସୁରକ୍ଷିତ ଅରଣ୍ୟ, ଜାତୀୟ ଅରଣ୍ୟ, ଗ୍ରାମ୍ୟ ଅରଣ୍ୟ, ବୃକ୍ଷାଚ୍ଛାଦିତ ଭୂମି। ମାନେ ଏହାର ପ୍ରକୃତ ମାନେ ଉପଯୁକ୍ତ ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତାପରେ ଦେଖ ପିଲାମାନେ, ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ଅଧିକ ବୃକ୍ଷରୋପଣ କରିବା ପାଇଁ ମାନେ ଜନସାଧାରଣକୁ ଉତ୍ସାହିତ କରିବା ଉଚିତ। ସେଥିପାଇଁ ବନ ମହୋତ୍ସବ, ବୃକ୍ଷରୋପଣ ସପ୍ତାହ ପାଳନ କରିବା ଦରକାର। ତାପରେ ଦେଖ ପିଲାମାନେ, ଆଦିମ ଜନଜାତିମାନଙ୍କୁ ସ୍ଥାନାନ୍ତରିତ କରି ମାନେ ଆଦିମ ଜନଜାତିମାନଙ୍କୁ ସ୍ଥାନାନ୍ତରିତ କୃଷି ନ କରିବା ପାଇଁ ପ୍ରବର୍ତ୍ତାଇବା ସକାଶେ ପଦକ୍ଷେପ ନେବା ଆବଶ୍ୟକ। ଅରଣ୍ୟ ପରିଚାଳନାକୁ ସୁଦୃଢ଼ ଓ ସୁଶୃଙ୍ଖଳ କରିବା ନିମିତ୍ତ ପଦକ୍ଷେପ ନେବା ଆବଶ୍ୟକ। ତାପରେ ଦେଖ ପିଲାମାନେ, ଅରଣ୍ୟ ସମ୍ବଳର ମାନେ ସୁପରିଚାଳନା ପାଇଁ ଅନୁକୂଳ ସୁବିଧା ସୁଯୋଗ ପ୍ରଦାନ କରିବା ଉଚିତ। ଅରଣ୍ୟର ଉନ୍ନତି ପାଇଁ ଅଧିକ ଗବେଷଣା କରିବା ନିମିତ୍ତ ପ୍ରୋତ୍ସାହନ ଦେବା ଆବଶ୍ୟକ। ଶିଳ୍ପ ନିମିତ୍ତ ଏବଂ ବାଣିଜ୍ୟ ନିମିତ୍ତ ଅଧିକ କାଠ ମାନେ ଅଂଶ ଥିବା ବୃକ୍ଷରୋପଣ କରାଯିବା ଉଚିତ। ତାପରେ ଦେଖ ପିଲାମାନେ, ମାନବକୃତ ଅରଣ୍ୟ ଅର୍ଥାତ୍ ପୁନଃ ବନୀକରଣ ଦ୍ୱାରା ଅରଣ୍ୟର ଆୟତନ ବୃଦ୍ଧି କରିବା ଏକାନ୍ତ ଆବଶ୍ୟକ। ଏଠି ଦିଆଯାଇଛି ଦେଖ ବୋଲି ଗୋଟେ ଡାଟା ଦିଆଯାଇଛି। 2019 ଅରଣ୍ୟ ଅବସ୍ଥାର ବିବରଣୀ ଅନୁଯାୟୀ ଅରଣ୍ୟର ଆୟତନ 2017 ଉପରେ ପ୍ରାୟ 3976 ବର୍ଗ କିଲୋମିଟର ବୃଦ୍ଧି ପାଇଛି। ଆଉ ଏଇଟା ପୁନଃ ବନୀକରଣ ଯୋଗୁଁ ସମ୍ଭବ ହୋଇପାରିଛି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନେକ୍ସଟ ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ ଏବଂ ମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। Thank you.